ଭଦ୍ରକର ଏକ ଘରୋଇ ନର୍ସିଂ ହୋମ୍ ପାଢ଼ୀ ହେଲ୍ଥ କେୟାରରେ ଜଣେ ପ୍ରସୂତିଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳ କରାଣ୍ଡିପୁର ଗାଁର ସଞ୍ଜୀବ କୁମାର ନାୟକଙ୍କ ପତ୍ନୀ ସୌଦାମିନୀ ନାୟକ ଡେଲିଭରି ପାଇଁ କିଛି ଦିନ ହେବ ନର୍ସିଂ ହୋମ୍ରେ ଭର୍ତ୍ତି ହୋଇଥିଲେ। ତାପରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ପ୍ରସୂତିଙ୍କ ସ୍ୱାମୀ ମେଡିସିନ୍ ଆଣିବାକୁ ବାହାରକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ଏକୁଟିଆ ପାଇ ସେହି ନର୍ସିଂ ହୋମ୍ର ଜଣେ କାର୍ଯ୍ୟରତ ଫାର୍ମାସିଷ୍ଟ ମନୋଜ ସାହୁ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ପ୍ରସୂତି ଜଣକ। ଏନେଇ ପ୍ରସୂତିଙ୍କ ସ୍ୱାମୀ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଫାର୍ମାସିଷ୍ଟକୁ ଗିରଫ କରି ତଦନ୍ତ ଚଳାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, NNS ଓଡ଼ିଆ।